10 ଦିନ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆମ କ୍ୟାମ୍ପରେ 473 ଜଣ ପିଲା ଏଠି ଆଭେଲେବୁଲ ଅଛନ୍ତି। ଏଠି ଏବେ TSC RDC ଦୁଇଟାଙ୍କ ପାଇଁ ଏବେ ଚାଲିଛି ସିଲେକ୍ସନ ପ୍ରୋସେସ। ଖାସ କରି ଏଠି TSC ପାଇଁ ଅଧିକ ଧ୍ୟାନ ଦିଆହେଉଛି, ତ ଆମର କ୍ୟାମ୍ପ ଏବେ ଷ୍ଟାର୍ଟ ହେଇଛି। କ'ଣ କ'ଣ ଶିଖାଯାଉଛି ପ୍ରାୟତଃ କହିବାକୁ ଗଲେ, ଯେମିତି ଜୀବନକୁ ଗୋଟେ ଶୃଙ୍ଖଳ ଡିଫେନ୍ସ ଲାଇନ୍ରେ ପ୍ରାୟ ପିଲାମାନେ, ସେଥିପାଇଁ କେତେ ପ୍ରସ୍ତୁତ ହେଉଛନ୍ତି ଆପଣମାନେ? ଏଠି ତ ବହୁତ ଭାବରେ ସାର୍ ମ୍ୟାମ୍ ମାନେ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି, ଆମକୁ ଦେଉଛନ୍ତି। ଆମକୁ ନ୍ୟାସନାଲ୍ ଲେବୁଲ୍ର କ୍ୟାମ୍ପ ଆଟେଣ୍ଡ କରିବାକୁ ଏଠି ଚାନ୍ସ ମିଳୁଛି, ଯାହାଦ୍ୱାରା ଆମେ ବହୁତ ଆମେ ଲକି ଫିଲ୍ କରୁଛୁ କି ଆମେ NCCକୁ ନେଇଛୁ। ସକାଳ 5:30 ଆମର ଟ୍ରେନିଂ ଷ୍ଟାର୍ଟ ହେଇଯାଉଛି, ଇଭିନିଂ 8:30 ପର୍ଯ୍ୟନ୍ତ ଆମର ଟ୍ରେନିଂ ଚାଲିଛି, ମଝିରେ ବ୍ରେକ୍ ଚାଲିଛି, ତା ସହ ଟ୍ରେନିଂ ବି ଚାଲିଛି, ପାଠପଢ଼ା ଡ୍ରିଲ୍ ବାକି ସବୁ କଲଚରାଲ୍ ପ୍ରୋଗ୍ରାମ୍ ବି ଚାଲିଛି ଆମର। ଅଲ୍ ଇଣ୍ଡିଆ ଥଲ୍ ସାନି କ୍ୟାମ୍ପ ଆଣ୍ଡ ଅଲ୍ ଇଣ୍ଡିଆ ରିପବ୍ଲିକ୍ ଡେ କ୍ୟାମ୍ପ। ସୋ ଥଲ୍ ସାନି କ୍ୟାମ୍ପ ଅଭି ସେପ୍ଟେମ୍ବର ମେ ହେ ଆଣ୍ଡ ଯୋ ରିପବ୍ଲିକ୍ ଡେ କ୍ୟାମ୍ପ ହୋତା ହୋ ଦ୍ୟାଟ୍ ଇଜ୍ ଇନ୍ ଜାନୁଆରୀ 23। ସୋ ହମ୍ ଉନକୋ କ୍ୟାଡେଟ୍ସକୁ ୟହାଁ ପେ ଉସି ହିସାବସେ ଟ୍ରେନ୍ କରତେ ହେଁ, ଯୋ ଜୈସେ ଡ୍ରିଲ୍ ହୋ ଗିଆ, ୱେପନ୍ ଟ୍ରେନିଂ ହୋ ଗିଆ, ଫାୟରିଂ ହୋ ଗିଆ, ଟେଣ୍ଟ ପିଚିଂ ହୋ ଗିଆ, ମ୍ୟାପ୍ ରିଡିଂ ହୋ ଗିଆ, ଜଜିଂ ଡିଷ୍ଟେନ୍ସ ହୋ ଗିଆ, ଫିଲ୍ଡ ସିଗ୍ନଲ୍ସ ହୋ ଗିଆ, ଉସ୍କେ ଅଲାୱା ଫର୍ଷ୍ଟ ଏଡ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଣ୍ଡ ଟ୍ରାଫିକ୍ କଣ୍ଟ୍ରୋଲ୍ ଆଣ୍ଡ ଟ୍ରାଫିକ୍ ମ୍ୟାନେଜମେଣ୍ଟ କି ବି ହମ କୋଶିଶ କରତେ କି କ୍ଲାସେସ୍ କରବାଏ ଅର୍ଗାନାଇଜ ତରିକେ ସେ। ଉସ୍କେ ଅଲାୱା ମୈଁ ଏନ୍ସ୍ୟୋର୍ କରତା ହୁଁ କି ହର ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ମେଁ ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହୋ ରେଡ୍ କ୍ରସ୍ କି ତରଫ ସେ। ୟେ ଲାଷ୍ଟ ଇୟର୍ ବି ମୈନେ ଇସି ଲୋକେସନ୍ ମେଁ ନଭେମ୍ବର ମେଁ ହୁଆ ଥା, ତ ଉସ୍ ଟାଇମ୍ ବି ମୈନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରବାୟା ଥା, ଅର୍ ଅଭି ବି ମୈନେ ରେଡ୍ କ୍ରସ୍ ସାଥ ମିଲ୍କେ ଅଭି ୟେ ଅର୍ଗାନାଇଜ କରବାୟା ମୈନେ।